ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, କ'ଣ ବନ୍ଦ ହୋଇଯିବ କି କାଳିଆ ଯୋଜନା? କାରଣ ଏଭଳି ଆଶଙ୍କା ଏବେ ଉପୁଜିଛି। ବିଧାନସଭାରେ ପଚରା ଯାଇଥିବା ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ଉଚ୍ଚସ୍ତରୀୟ କମିଟି ବିଚାର କରୁଛି। ଉପମୁଖ୍ୟମନ୍ତ୍ରୀ ତଥା କୃଷି ବିଭାଗ ଦାୟିତ୍ୱରେ ଥିବା କେ.ଭି. ସିଂହଦେବ ଏଭଳି ଉତ୍ତର ଦେଇଛନ୍ତି। ତେବେ କାଳିଆ ଯୋଜନାର ଭବିଷ୍ୟତକୁ ନେଇ ବଡ଼ ଧାରଣାର ସନ୍ଦେହ ଏବେ ଉପୁଜିଛି। ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ଏହି ଦୁଇ ଧାଡ଼ିଆ ଉତ୍ତର ରାଜ୍ୟର ଲକ୍ଷ ଲକ୍ଷ କାଳିଆ ହିତାଧିକାରୀଙ୍କ ମନରେ ଛନକା ଭରିଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ କାଳିଆ ଯୋଜନାକୁ ସରକାର ଚାଲୁ ରଖିବେ ନା ବନ୍ଦ କରିବେ, ନା ପିଏମ୍ କିଷାନ ସହ କାଳିଆ ଯୋଜନାର ମିଶ୍ରଣ ହେବ, ତାକୁ ନେଇ ହିତାଧିକାରୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କାଳିଆ ଯୋଜନାକୁ ବନ୍ଦ କରିବାକୁ ଯୋଜନା କରୁଛନ୍ତି କି ସରକାର? ଯଦି ବନ୍ଦ ହେବ, ତେବେ ହିତାଧିକାରୀଙ୍କ ପାଇଁ କି ପ୍ରକାର ଯୋଜନା କରାଯିବ? ଆଗାମୀ ଦିନରେ କାଳିଆ ସହାୟତା ଜାରି ରହିବ ନା ବନ୍ଦ ହୋଇଯିବ? ବିଧାନସଭାରେ ଏ ନେଇ ପ୍ରଶ୍ନ କରିବା ସହ କୃଷି ମନ୍ତ୍ରୀଙ୍କ ଠାରୁ ଉତ୍ତର ଜାଣିବାକୁ ଚାହୁଁଥିଲେ ବିଜେଡିର ଦୁଇ ବିଧାୟକ ଅରୁଣ ସାହୁ ଓ ଗୌତମ ବୁଦ୍ଧ ଦାସ। ଯାହାର ଲିଖିତ ଉତ୍ତରରେ କୃଷିମନ୍ତ୍ରୀ କହିଛନ୍ତି, ରାଜ୍ୟର କାଳିଆ ଯୋଜନା ସମ୍ପର୍କରେ ଉଚ୍ଚସ୍ତରୀୟ ଆଲୋଚନା ଓ ବିଚାର ଚାଲିଛି। ଏହାର ନିଷ୍ପତ୍ତି ନେବା ପରେ ସମସ୍ତ ତଥ୍ୟ ବିଧାୟକଙ୍କୁ ଜଣାଇ ଦିଆଯିବ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, କାଳିଆ ବାବଦରେ କିଛି ଠୋସ୍ ନିଷ୍ପତ୍ତି ସରକାର ଖୁବ୍ ଶୀଘ୍ର ନେବାକୁ ଯାଉଛନ୍ତି। 2019 ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିଲା କାଳିଆ ଯୋଜନା। ଏହି ଯୋଜନାରେ ପ୍ରଥମ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ମିଳୁଥିଲା। ଉଭୟ ଖରିଫ ଓ ରବି ପାଇଁ ଚାଷ ମିଳୁଥିବା ଆର୍ଥିକ ସହାୟତା ପରବର୍ତ୍ତୀ ପର୍ଯ୍ୟାୟରେ ସହାୟତା ଟଙ୍କା ହ୍ରାସ ପାଇଁ 4,000 ହେଉଛି। ତେବେ 45,69,524 କ୍ଷୁଦ୍ର ଓ ନାମମାତ୍ର ଚାଷୀ ସହାୟତା ପାଉଥିଲେ। 19,12,122 ଭୂମିହୀନ ଚାଷୀ ପରିବାର ଏଥିରେ ଉପକୃତ ହେଉଥିଲେ। ତେବେ 6 ବର୍ଷ ଧରି ଚାଲି ଆସିଥିବା ଏହି ଯୋଜନାକୁ ନେଇ ନୂଆ ସରକାର ହଠାତ୍ କାହିଁକି ବିଚାର ବିମର୍ଶ କରିଲେ? ଏହି ଯୋଜନାରେ ଚାଷୀଙ୍କୁ ଆର୍ଥିକ ସ୍ତରରେ ସଶକ୍ତ କରିବାକୁ ଯେଉଁ ଉଦ୍ଦେଶ୍ୟ ରହିଥିଲା, ତାହା ପୂରଣ ହେଲା କି ନାହିଁ? ଏସବୁ ଭିତରେ ଆସନ୍ତାକାଲି ଆସିବାକୁ ଯାଉଛି ପୂର୍ଣ୍ଣାଙ୍ଗ ବଜେଟ୍। ମୋହନ ସରକାରଙ୍କ ଏହି ପ୍ରଥମ ବଜେଟରେ ସ୍ପଷ୍ଟ ହୋଇଯିବ ଏହି ଚର୍ଚ୍ଚିତ କାଳିଆ ଯୋଜନା ଭବିଷ୍ୟତ କ'ଣ ହେବ।